କଟକ ସହରଠାରୁ କିଛି ଦୂରରେ ଏକ ପୁରୁଣା ବ୍ରିଟିଶ ଅମଳର ବଙ୍ଗଳା ଥିଲା। ସେହି ବଙ୍ଗଳାଟି ବହୁ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସେହି ବଙ୍ଗଳା ଭିତରକୁ ଯିଏ ବି ଯାଇଛି, ସେ କେବେ ସୁସ୍ଥ ଅବସ୍ଥାରେ ଫେରିନାହିଁ। ସୁମିତ ଜଣେ ସହରୀ ଯୁବକ, ଯିଏ ଏହିସବୁ ଅନ୍ଧବିଶ୍ୱାସକୁ ପସନ୍ଦ କରୁନଥିଲା। ସେ ତାର କିଛି ସାଙ୍ଗମାନଙ୍କ ସହ ମିଶି ସେଠାକୁ ଗୋଟେ ରାତି ପାଇଁ ରହିବାକୁ ଗଲା। ରାତି 11:00 ଆରମ୍ଭ। ସୁମିତ ଏବଂ ତାର ସାଙ୍ଗମାନେ ବଙ୍ଗଳା ଭିତରେ ପଶିଲେ। ଚାରିଆଡ଼େ ମାଙ୍କଡ଼ସା ଜାଲ ଏବଂ ଧୂଳିର ଆସ୍ତରଣ। ସେମାନେ ଏକ ବଡ଼ରେ ନିଆଁ ଜାଳି ବସିଲେ। ହସଖୁସିରେ ସମୟ ବିତୁଥିଲା। ରାତି 12:30। ଅଜବ ଶବ୍ଦ। ହଠାତ୍ ଉପର ମହଲାରୁ କାହାର ଚାଲିବାର ଶବ୍ଦ ଶୁଭିଲା, ଖଟ୍ ଖଟ୍ ଖଟ୍। ସୁମିତ ଭାବିଲା, ହୁଏତ କୌଣସି ପକ୍ଷୀ ବା ମୂଷା ହୋଇଥିବ। କିନ୍ତୁ କିଛି ସମୟ ପରେ ଏକ ଛୋଟ ପିଲାର କାନ୍ଦଣା ଶବ୍ଦ ଶୁଭିବାକୁ ଲାଗିଲା। ଭୟର ସୀମା। ସୁମିତ ଟର୍ଚ୍ଚ ଧରି ଉପରକୁ ଗଲା। ସିଡ଼ି ଚଢ଼ିବା ବେଳେ ତାକୁ ଅନୁଭବ ହେଲା, ଯେପରି କେହି ଜଣେ ତା ପଛେ ପଛେ ଚାଲୁଛି। ସେ ପଛକୁ ଚାହିଁଲା, କିନ୍ତୁ କେହି ନଥିଲେ। ସେ ଉପର ଘରର କବାଟ ଖୋଲିଲା। ଘର ଭିତରେ ଏକ ପୁରୁଣା ଆଇନା ଥିଲା। ଟର୍ଚ୍ଚ ଆଲୁଅ ଯେତେବେଳେ ଆଇନା ଉପରେ ପଡ଼ିଲା, ସୁମିତର ରକ୍ତ ଶୀତଳ ହୋଇଗଲା। ଆଇନାରେ ତା ନିଜ ପ୍ରତିବିମ୍ବ ବଦଳରେ ଏକ କ୍ଷତବିକ୍ଷତ ଚେହେରା ଥିବା ବ୍ୟକ୍ତି ଛିଡ଼ା ହୋଇଥିଲା, ଯାହାର ଆଖିରୁ ରକ୍ତ ବହୁଥିଲା। ଶେଷ ପରିଣତି, ସେହି ଆଇନା ଭିତରୁ ଏକ ହାତ ବାହାରି ସୁମିତର ଗଳା ଚିପି ଧରିଲା। ସୁମିତ ଚିତ୍କାର କରିବାକୁ ଚେଷ୍ଟା କଲା, କିନ୍ତୁ ପାଟିରୁ ସ୍ୱର ବାହାରୁ ନଥିଲା। ତଳେ ଥିବା ସାଙ୍ଗମାନେ କେବଳ ଏତିକି ଶୁଣିବାକୁ ପାଇଲେ, "ଏଠାରୁ ଚାଲିଯା, ନହେଲେ କେହି ବଞ୍ଚିବ ନାହିଁ।" ସାଙ୍ଗମାନେ ଭୟରେ ବାହାରକୁ ଦୌଡ଼ି ପଳାଇଲେ। ସକାଳୁ ପୋଲିସ ଆସି ସୁମିତକୁ ଖୋଜିଲା, କିନ୍ତୁ ସୁମିତ ସେଠାରେ ନଥିଲା। କେବଳ ସେହି ଆଇନା ଉପରେ ରକ୍ତରେ ଲେଖାଥିଲା, "ପରବର୍ତ୍ତୀ ଶିକାର ପାଇଁ ମୁଁ ଅପେକ୍ଷା କରିଛି।"